ଅକ୍ଟୋବର କି ନଭେମ୍ବର ନୁହେଁ, ଏବେ ଡିସେମ୍ବର ପ୍ରଥମ ସପ୍ତାହରୁ ଘାରିଲାଣି ବାତ୍ୟା ଭୟ। ସାଇଁ ସାଇଁ ପବନ ବୋହିବ, ଘରଦ୍ୱାର ଭାଙ୍ଗିବ, ଏବେଠୁ ଛାନିଆ ହେଲେଣି ଲୋକେ। ଅକ୍ଟୋବର ନୁହେଁ, ଡିସେମ୍ବରରେ ଘାରିଲାଣି ବାତ୍ୟା ଭୟ, ଆଉ ବାତ୍ୟାର ଖବର ମିଳିବା ପରେ ଛାନିଆ ହେଲେଣି ଲୋକେ। କାରଣ ବାତ୍ୟା କଥା ଯେତେବେଳେ ଆସେ ସେତେବେଳେ ଛାତି ଥରି ଉଠେ, କାରଣ ବାତ୍ୟାର ଭୟାବହତା କେତେ ତାହା କାହାକୁ ଅଛପା ନାହିଁ, ଖାସ କରି ସମୁଦ୍ରକୂଳିଆ ଲୋକଙ୍କ ମନରେ ଛନକା ପଶେ। ଆଉ ଏହି ସମୟରେ ପୁଣି ମାଡ଼ି ଆସୁଛି ଆଉ ଏକ ବାତ୍ୟା। ଅକ୍ଟୋବର ଏବଂ ନଭେମ୍ବରରେ ଓଡ଼ିଶାରେ ବ୍ୟାକ୍ ଟୁ ବ୍ୟାକ୍ ସାଇକ୍ଲୋନ୍ ଆସୁଥିବା ଖବର ବିଭିନ୍ନ ମିଡିଆରେ ଚର୍ଚ୍ଚା ଚାଲିଛି। ରବିବାର ଦକ୍ଷିଣ ଆଣ୍ଡାମାନ ସାଗର ଓ ସଲଗ୍ନ ଦକ୍ଷିଣ ଥାଇଲାଣ୍ଡ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଘୂର୍ଣ୍ଣିବଳୟ ସୋମବାର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ରୂପ ନେବା ପରେ 29 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତ ରୂପ ନେଇପାରେ। 28 ତାରିଖରେ ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ପାଗ ମୁଖ୍ୟତଃ ଶୁଖିଲା ରହିବ। ସେହିପରି ଆସନ୍ତା 4-5 ଦିନ ଯାଏ ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବନି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ନିକଟରେ ଶୀତ ବଢ଼ିବା ନେଇ କୌଣସି ସମ୍ଭାବନା ନଥିବା ମଧ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ରାଜ୍ୟକୁ ଏହି ବାତ୍ୟାର ପ୍ରଭାବ ପଡ଼ିବନି ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।